ପିଲାଟି ଦିନରୁ ମିଲ୍କ ପାଉଡର ପ୍ରତି କାହିଁକି ଗୋଟେ ମୋର ଅଜଣା ଆକର୍ଷଣ ଥିଲା ମୁଁ ଜାଣିନି। ଖାଲି ପାଟିରେ ମେଞ୍ଚେ ମେଞ୍ଚେ ଅମୁଲ ପାଟିରେ ପୁରେଇବା ଆଉ ବୋଉ ଆଗରେ ଧରା ପଡ଼ିଗଲେ ପାଟି ନ ଖୋଲିବା ସତେ ଯେମିତି ଗୋଟେ ନିତିଦିନିଆ ଜୀବନ ଚକ୍ର ଥିଲା। ରୁଟିରେ ଚିନି ଅମୁଲ ପକେଇ ତାକୁ ରୋଲ କରି ଖାଇବାରେ ମତେ ମିଳୁଥିଲା ଚରମ ତୃପ୍ତି। ବୋଉ ବିରକ୍ତ ହେଇଯାଇଥିଲା ଆଉ ତା ରାଗ ସେଦିନ ଚରମ ସୀମାରେ ପହଞ୍ଚିଗଲା, ଯୋଉଦିନ ସେ ମତେ ରାତି 1ଟାରେ ଅମୁଲ ଖାଉଥିବା ଅବସ୍ଥାରେ ଧରି ପକେଇଲା। ବୋଉ ମତେ ବେଲେଣା କାଠିରେ ବାଡ଼େଇଲା। ମୁଁ ରାଗିକି କାନ୍ଦିକିରି ବାବାଙ୍କୁ ଫୋନ କଲି। ବାବା, ମାମା ମତେ ବାଡ଼େଇଲା ମୁଁ ଅମୁଲ ଖାଉଥିଲି ବୋଲି, ତେଣୁ ମୁଁ ଘର ଛାଡ଼ିକି ଯାଉଛି। ଆଉ ମୁଁ ଘରର ମୁଖ୍ୟ ଦରଜା ଖୋଲି ଦେଇ ଚୁପ୍ କରି ଯାଇ ଶୋଇପଡ଼ିଲି ବାପାଙ୍କର ବୁଲେଟ ଉପରେ ଘୋଡ଼ା ହେଇଥିବା କପଡ଼ା ତଳେ। ବୋଉ ଆସି ଦରଜା ପାଖରେ ପହଞ୍ଚିଗଲା। ବାହାରକୁ ଚାହିଁଲା। ବାହାରର କଳା ରାତି ତାକୁ ହୁଏତ ଡରେଇ ଦେଲା। ସେ କାନ୍ଦି ପକେଇ କହିଲା, ମୁଁ ପୋଡ଼ା ମୁହିଁ କ'ଣ କଲି? ମୋ ପୁଅକୁ ବାଡ଼େଇଲି, ସେ ରାଗିକିରି ଘର ଛାଡ଼ି ପଳେଇଲା। ହେ ପ୍ରଭୁ, ହେ ଜଗନ୍ନାଥ, ମୋ ପୁଅକୁ ଏତେ ରାତିରେ କୋଉଠୁ ଖୋଜିବି? ମୋ ଧନ, ମୋ ସୁନା, ଫେରିଆ। ତୁ ତୁ ଯେତେ ଅମୁଲ ଖାଇଲେ ବି ମୁଁ କିଛି କହିବିନି, ମୁଁ ଜମା ବାଡ଼େଇବିନି। ମୁଁ କପଡ଼ା ତଳୁ ମୁହଁ କାଢ଼ିକି କହିଲି, ମାମା, ସତ କହୁଛୁ ତ? ମୁଁ ଯେତେ ଅମୁଲ ଖାଇଲେ ବି କିଛି କହିବୁନି ତ?